ଅକାଳରେ ନିରବି ଗଲେ ବେଣୁ ମାଧବ, ବିଭିନ୍ନ ମହଲରେ ଶକର ଛାୟା। ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ମଧ୍ୟମ ପୁତ୍ର ଡକ୍ଟର ବେଣୁମାଧବ ପଣ୍ଡା ବୁଧବାର ରାତି ପ୍ରାୟ 12:45 ସମୟରେ ଇହଦାମ ପରିତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 38 ବର୍ଷ ବୟସ ହୋଇଥିଲା। ମାସେ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ସେ ପ୍ରଥମେ ଭୁବନେଶ୍ୱରର ଆମ୍ରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଅବସ୍ଥା ସଂକଟାପନ୍ନ ହେବାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦର ଘରୋଇ ହସ୍ପିଟାଲ ଏସିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବା ଏଆଇଜିକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଫୁସ୍ଫୁସ୍ ସମସ୍ୟା ବୃଦ୍ଧି ପାଇବା ସହ ହୃଦ୍ଘାତରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ଜ୍ୟେଷ୍ଠ ଭ୍ରାତା ଅଣମାଧବ ପଣ୍ଡା ଓ କନିଷ୍ଠ ଭ୍ରାତା ନୀଳମାଧବ ପଣ୍ଡା, ଭିଣୋଇ ସରୋଜ ପଣ୍ଡା, ସତ୍ୟସାଇ କଲେଜର କର୍ମଚାରୀ ତଥା ତାଙ୍କର ସହଯୋଗୀ ଅରବିନ୍ଦୁ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ପତ୍ନୀ ସ୍ୱୟଂ ସରିତା ପଣ୍ଡା ଓ ଏକମାତ୍ର ପୁତ୍ର ବୈଦିକ ପଣ୍ଡା ଭୁବନେଶ୍ୱରରେ ରହିଛନ୍ତି। ଭୁବନେଶ୍ୱରରୁ ପାର୍ଥିବ ଶରୀର ସହ ସେମାନେ 18 ମଧ୍ୟାହ୍ନରେ ବାଲେଶ୍ୱରରେ ପହଞ୍ଚିବା ପରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ସିମୁଳିଆ ବ୍ଲକ ଅନ୍ତର୍ଗତ ଛଉଣଗଡ଼ିଆ ଗ୍ରାମର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ମାତା କୁନ୍ତଳା ଦେବୀଙ୍କ ମଧ୍ୟମ ପୁତ୍ର ଭାବେ 1983 ମସିହାରେ ସେ ଭୂମିଷ୍ଠ ହୋଇଥିଲେ। ଗ୍ରାମରେ ବାଲ୍ୟ ଶିକ୍ଷା ପରେ ଭୁବନେଶ୍ୱରରେ ସ୍ନାତକରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ପୁଟପର୍ତ୍ତିସ୍ଥିତ ପ୍ରଶାନ୍ତ ନୀଳୟ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ ଡିଗ୍ରୀ ହାସଲ କରିଥିଲେ। ଚାକିରି ପ୍ରତି ବିଶେଷ ଆଗ୍ରହ ପ୍ରକାଶ ନ କରି ପିତାଙ୍କ ଦ୍ୱାରା ବାଲେଶ୍ୱରରେ ପ୍ରତିଷ୍ଠିତ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଭାବେ 2006 ସେ ଯୋଗଦାନ କରିଥିଲେ। ଦାୟିତ୍ୱ ନେବା ପରେ ତାଙ୍କର ନିଷ୍ଠାପୂର୍ଣ୍ଣ ପ୍ରଚେଷ୍ଟା ଯୋଗୁଁ ସତ୍ୟସାଇ ଗ୍ରୁପ୍ର କଳେବର ଅଭିବୃଦ୍ଧି ହୋଇଥିଲା। ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ବିଶେଷ ଯୋଗଦାନ ପାଇଁ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଅଫ୍ ଜର୍ମାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି 2019 ଇଣ୍ଡୋନେସିଆର ରାଜଧାନୀ ବାଲିଠାରେ ତାଙ୍କୁ ସମ୍ମାନସ୍ପଦ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। ଏଥିସହିତ ଉତ୍ତର ଓଡ଼ିଶାର ଜଣେ ସଫଳ ଶିକ୍ଷାବିତ ଭାବେ କ୍ଷୁଦ୍ର ଓ ମଧ୍ୟମ ଛାପା ଗଣମାଧ୍ୟମ ସଂଘ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଣେ ଶ୍ରେଷ୍ଠ ସମାଜସେବୀ ଭାବେ ପରିଚୟ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। କେବଳ ଶିକ୍ଷା ନୁହେଁ, ବରଂ ସମାଜସେବା କ୍ଷେତ୍ରରେ ତାଙ୍କର ସକ୍ରିୟ ଯୋଗଦାନ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲା। ଗରିବ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିବା, ଅବହେଳିତ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ଅହରହ ଚେଷ୍ଟା କରିଆସୁଥିଲେ। ବିଶେଷକରି ବନ୍ୟା ବାତ୍ୟା ସମୟରେ ଦୁର୍ଗମ ଅଞ୍ଚଳକୁ ଯାଇ ପୀଡ଼ିତମାନଙ୍କୁ ରନ୍ଧା ଖାଦ୍ୟ ସାଙ୍ଗକୁ ପଲିଥିନ୍ ଓ କମ୍ବଳ ପ୍ରଭୃତି ସେ ବଣ୍ଟନ କରୁଥିଲେ। ଏଥିସହିତ କରୋନା ଜନିତ ତାଲାବନ୍ଦ ବେଳେ ମାସାଧିକ କାଳ ଗରିବ ଓ ଅସହାୟମାନଙ୍କୁ ସେ ଶୁଖିଲା ତଥା ରନ୍ଧା ଖାଦ୍ୟ ପ୍ରଦାନ କରିଆସୁଥିଲେ। ସଫଳ ଶିକ୍ଷାବିତ୍, ପରୋପକାରୀ, ସମାଜସେବୀ ତଥା ଯୁବବର୍ଗଙ୍କ ପାଇଁ ସେ ଆଦର୍ଶ ହୋଇଥିବା ବେଳେ ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଅକାଳ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।